हेलो गाइस आज स्वागत कर नुआ ब्लॉग को मत नेक्स्ट ब्लॉग आगे ब्लॉग भी भल पाए दिखाते चलो जी आज आउ गोटे रोस्ट पे चलो ରଇଜଳା ଅଳପଇସା ମହୁଲ ମୂଳିଆ ଅଧା ବୈସିଆ ତୋ ମାର ଯୋଉ ଫମ୍ପା ବିଆକୁ ସାଉଣ୍ଡଲେସ୍ ଘିଆ ଖାଉଛି ସେଗୁଡା ଟୋକାଙ୍କର ପସନ୍ଦ ଆସୁନି ବୁଝି। वाह मागिया तमें भाउज ना मागिया गोटे अंडीरा मागिया भाई भाग्य मत लगुच मागिया तुमको से कला तुम से कह तुम माँ ये कला सी कला माँ डोकाट गल भारी तुम भाउज मागिया तुम तुम एत भल भल चुद्रा देखा जाऊना भल भिड कर भल चुद्रा देख तार एमती कहीं इंस्टा एमती भिड कर छाड़ कि तुमको लोक कहते मागिया बांडू केमती भिड कर छाड़ लोक तुमको कहीं बांडू कहे मागिया କହୁଥିଲା ପା ତୁ କେତେବେଳେ ଥରେ ରାତିରେ ଯାଇକି ଗେହି ଦେଇଥିଲୁ ସାୟା ଟେକିକି ବିଆରେ ପୁରେଇ ଦେଇଥିଲୁ ତୋ ମା ଏଇ କଥା କହୁଥିଲା ତୁ ଏଡେ ବଡ ନାଳୁଆଟା ତତେ କଣ ସେ କଣ କହିଲା ତୁ ମା କଣ ତା ମା ନାଁରେ କହ ତା ମାଆକୁ କରିଥିଲା ତୁ ମା ଆଜ୍ଞା ଯାଇ ଦେଖିଥିଲୁ ନାଇଁ କି ବେଧେଇ ଚଉତୁ ବେଧେଇ ବାଇକା ଭିଡ଼ିଓ କଲ୍ କର ସେ ତା ମାଆକୁ କଲା ଇଏ ତା ମାଆକୁ କଲା ତମ ଗାଣ୍ଡି ମାଇଲା ମା ଆଜ୍ଞା ଏଇଗୁଡ଼ା ତମେ ଆସି କହୁଛ ଆଜ୍ଞା ଆଜ୍ଞା रुको जरा सबर करो बोला धक्का बुक्की नहीं करने का आराम से लेने का हाँ ଗିହାଳିଆଟା ରେ ଛତରା ଲାଷ୍ଟ ଟାଇମ୍ ମାଆକୁ ବି ଛାଡ଼ିଲୁନୁ କାଲି ସକାଳେ ଝିଅକୁ ବି ମାଡ଼ି ବସିବୁ ତ ଓରେ ବେଧ ଛୁଆ ହଁ ରେ ମା ଆଜ୍ଞା ଭାଉଜ ହଁ ତୁ ମା ଆଜ୍ଞା ନା ତୁ ଏତେ ମା ଆଜ୍ଞା ହାଣ୍ଡିଆ ପିଇକି ମା ଆଜ୍ଞା ଭିଡ଼ିଓ କରୁଛୁ ମା କିଏ ଝିଅ କିଏ ମା ଆଜ୍ଞା ଭଉଣୀ କି ତୁ ମା ଆଜ୍ଞା ସେଗୁଡ଼ା ଚିହ୍ନି ପାରୁନୁ ଭାଇ କିଏ ନାଇଁ କି ମା ଆଜ୍ଞା ହଁ ମ ଆସ ମ ବସିକି ଯାଉ ମ ମା ଦା ଚୋତ ବେଧେଇ ଭାଉଜ ମା ଆଜ୍ଞା ତମ ମାଆକୁ ବେଧେଇ ଭାଉଜ ବାଣ୍ଡୁକୁ ଆସି ଭିଡ଼ିଓ କରୁଛ ମା ଆଜ୍ଞା ତ ଗାଁଟାରେ ସେ ବାଉଁଶ ପୁରେଇ ଦେଇ ମା ଆଜ୍ଞା ଚିହ୍ନିଛୁ ମା ଆଜ୍ଞା ଏଇଠି ବା ଆଜ୍ଞା ଆସି ଇନଷ୍ଟାରେ ବାଣ୍ଡ ବାଗିଆ ଭିଡ଼ିଓ କରୁଛୁ ବେଧ ଛୁଆ ହଁ କ'ଣ କହିଲୁ ବେଧ ଛୁଆ ନା ତ ମା ବେଆର ଛୁଆ ମା ବେଧେଇ ପୁଅ ମା ଘର ଯୋଉ ତ ମୁହଁ ବାଣ୍ଡ ପରିକା ମୁହଁ ବାଣ୍ଡ ପରିକା ମୁହଁ କାଇଁ ବାଣ୍ଡ ପରିକା ତ ମୁହଁ ନାହିଁ ଆଉଥରେ ଟିକେ ଦେଖି अबे साले जो माफ करना मैं जो ବାଣ୍ଡ ପରିକା ମୁହଁ ଛି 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 ବାଣ୍ଡ ବାଗିଆ ମୁହଁ ଅଛି କାର ଭାଇ କାହାଦି ବାଣ୍ଡ ବାଗିଆ ମୁହଁ ଥିବ ଭାଉଜ ପାଖକୁ ପଳାଇବ ସେ ଭଲ ମୁହଁ କରିକି ତମକୁ ଦେଇଦେବ ମନେ ରଖ ଥୁ ଅଲକ କ'ଣ କହିଲୁ ଥୁ ନା ତ ଗାଣ୍ଡିରେ ରେଗିବୁ ମା ଆଜ୍ଞା ମା ଦା ଚୋ ଝିଅ ଗିଆ ଖାଇଥାନ୍ତୁ ମୁଁ ବିଆ ଦେଇଥାନ୍ତି ତତେ ଆବେ ସିଏ ଗିଆ ଖାଇଥାନ୍ତୁ ନା ତୁ ଗିଆ ଖାଇଥାନ୍ତୁ ମା ଆଜ୍ଞା ସିଏ ଗିଆ ଖାଇନଥାନ୍ତା ମା ଦା ଚୋ ଶୁଣିଲୁ ବାଣ୍ଡ ଶୁଣୁ ବାଣ୍ଡ ତୋର ବାଣ୍ଡ ଅଛି ଦେଖିବା କୋଉଠି ତୋର ବାଣ୍ଡ ଅଛି ଟିକେ ଦେଖା କ'ଣ କହୁଛୁ ଫେରେ ଶୁଣ ବାଣ୍ଡ ତାର ଭାଇ ତାର ବି ବାଣ୍ଡ ହେଇଗଲାନି ତମେ ତାକୁ କ'ଣ ଗେଇବ ସେ ତମକୁ ଗେଇ ଦେବ ମା ଆଜ୍ଞା ମନେ ରଖ ତମେ ଆଉ ତାକୁ କେବେ ଭୁଲରେ ଗେଇବା କଥା ଭାବିବନି ମା ଆଜ୍ଞା ଯୋଉ ବାଣ୍ଡୁକୁ ଫଟୋଟା ପୋଷ୍ଟ କରିକି ଯୋଉ କହିଲୁ ଏଇଟା ବହୁ ମାତ୍ରାରେ ସେୟାର କର ଯେମିତି ଆ ଘର ପର୍ଯ୍ୟନ୍ତ ତା ମାଇକିନା ପର୍ଯ୍ୟନ୍ତ ତା ବିଆ ପର୍ଯ୍ୟନ୍ତ ବାଣ୍ଡ ପର୍ଯ୍ୟନ୍ତ ପେଳ ପର୍ଯ୍ୟନ୍ତ ରେଳ ପର୍ଯ୍ୟନ୍ତ ପହଞ୍ଚି ଯାଉ ମା ଆଜ୍ଞା ତା ଘର ପଞ୍ଚ ଯିବ ସେୟାର କର ମା ଆଜ୍ଞା ଯେତେ ଲୋକ ଅଛ ହଁ ମା ଆଜ୍ଞା ଖାଲି ଆଙ୍କର ସେୟାର କର ଏଇ ଭାଉଜରେ କେହି ସେୟାର କରେନି ଭାଉଜକୁ ଖାଲି ମେସେଜ୍ କର ଭାଉଜ ଏଇଟା ଦରକାର ସେଇଟା ଦରକାର ଭାଉଜ ଭିଡ଼ିଓ କଲ୍ରେ ଦେଖେଇ ଦେବ ମା ଏମିତି ଏମିତି କରୁଥିବ ଭାଇ ବାଣ୍ଡ ପର୍ଯ୍ୟନ୍ତ ପେଳ ପର୍ଯ୍ୟନ୍ତ ରେଳ ପର୍ଯ୍ୟନ୍ତ ପହଞ୍ଚି ଯାଉ ବାଣ୍ଡ ଛୋଡ଼ି ପୁଅ ବାଣ୍ଡ ପତ୍ର ପେଳ ପତ୍ର ମା ଆଜ୍ଞା ତୋର ତ ସବୁ ଅଛି ଆଉ ଆମ ମା ଆଜ୍ଞା ତାହେଲେ ଆମେ କାହିଁ ପୁଅ ପିଲା ଅଛୁ ଆମେ ଝିଅ ଯାଉଛୁ ତୁ ଅଣ୍ଡିରା ହେଇଯା ମା ଆଜ୍ଞା ଏକା ହେଲା ତୁ ଆଜି କ'ଣ ଭାଇରାଲ କରୁଛୁ ମୁଁ ପା କାଲି ସକାଳେ ଭାଇରାଲ କରିବି ନିଜେ ହଁ ଭାଇରାଲ କେମିତି ହବୁନୁ ଦୁଧ ଗାଣ୍ଡି ବିଆ ଦେଖଉଛୁ ତୁ ଭାଇରାଲ ହବୁ ନା ମା ଆଜ୍ଞା କାହିଁକିନା ତୁ ଗୋଟେ ଭାଉଜ ଯୋଉଠୁ ସମିତିକି ଦଉଛୁ ନମ୍ବରରେ ମା ଆଜ୍ଞା ଇନଷ୍ଟା ଦେଇ ଦେଉଛୁ କଲ୍ କରିବାକୁ ଲୋକଙ୍କୁ ଆସ ନିଅ ଆସ ଏଇ ଜାଗାକୁ ଆସ ସେଇ ଜାଗାକୁ ଆସ ଆମ ଘରକୁ ଆସ ତମ ଗାଣ୍ଡିରେ ଘିଅ ମା ଆଜ୍ଞା ଏମିତିକା କରନ୍ତିନି ହେଲା ଆଉ ମା ଆଜ୍ଞା ଯେମିତି ଭିଡ଼ିଓ କରୁଛୁ ଭଲରେ କର ମା ଆଜ୍ଞା ଏଇଠୁ ତୋତେ ଅଧାରୁ କହୁଛି ହେଲା ତାଙ୍କ ଘର ଲୋକ ବା ଜାଣିଛନ୍ତି ମୋ ଘର ଲୋକ ଜାଣିଛନ୍ତି ତା ମାଇକିନା ଛୁଆ ସବୁ ଜାଣିଛନ୍ତି ମୋ ଘଇତା ମୋ ଛୁଆ ସବୁ ଜାଣିଛନ୍ତି ସମସ୍ତେ ଜାଣିଛନ୍ତି ତୁ ଆ ବାଣ୍ଡୁକୁ କାହିଁ ଛୋଡ଼ି ହେଇକି ଏତେ କଷ୍ଟ କରୁଛୁ ଡାଟା ସାରିକି ମା ଆଜ୍ଞା ତୁ ଅନ୍ୟ ଟୋକା ସହିତ ବୁଲୁଛୁ ଜଣଙ୍କୁ ବାହା ହେଇଛୁ ଆଉ ତୋର ଗୋଟେ ପିଲା ହେଲାନି ମା ଆଜ୍ଞା ତାପରେ ମା ଆଜ୍ଞା ତୋ ଘଇତା ଆଉ ତୋ ଶାଶୁ ଶ୍ୱଶୁର କେମିତି ମା ଆଜ୍ଞା ଅନ୍ୟ ଟୋକା ପାଖକୁ ଛାଉଛନ୍ତି ବୁଲିବାକୁ ମା ଆଜ୍ଞା ମୁଁ ଭାବୁଛି ମା ଆଜ୍ଞା ମୋତେ ଲାଗୁଛି କ'ଣ କହିଲୁ ତୁ ହେଲେ ଗୋଟେ ରାଣ୍ଡି ତୋର ସେନେ ମା ଆଜ୍ଞା ସେମାନେ ଘରେ ପୁରାକୁ ତାଙ୍କର ଇଚ୍ଛା ନେଇ ବୋଲି ମା ଆଜ୍ଞା ତୋର ବାର ବୋଲି କରିକି ଛାଡ଼ି ଦେଉଛନ୍ତି ମା ଆଜ୍ଞା ମନେ ରଖ ପେଲେଇ ପୁଅ କହୁଛ ତମ ଘର ପୁରୀ କି ପୁରୀ ନା ମା ଆଜ୍ଞା ଭୁବନେଶ୍ୱର ଏଇଠି ପେଲେଇ ପୁଅ କହୁଛ ମା ଆଜ୍ଞା ଘର କୁଆଡ଼େ ତମ କଥା କୁଆଡ଼େ ମାଦା ଚୋ ଦୋଷଟା ଆଜ୍ଞା ଆଉ କିଛି ନୂଆ ଅଛି ଯଦି କର
ମୁଁ ନିଜେ ନିଜେ ସେଇଟା ଭାଇରାଲ କରିଦେବି ପା। ଆଉ ଶୁଣୁ ବାହାଘର ଯୋଉଦିନ ହବ ତତେ ନିଶ୍ଚୟ ଡାକିବି। କ'ଣ ପାଇଁ କହିଲୁ? ଭାଉଜ କ'ଣ ତମ ବାହାଘର ହେଲେ ନିଶ୍ଚୟ ଡାକ କ'ଣ ପାଇଁ? ଓହୋ ବୁଝିପାରୁଛି। ଯିଏ ତମକୁ ବାହା ହେବାକୁ ଥିବ ସିଏ ବାହା ହେବନି, ଇଏ ବାହା ହେବ ସେଇ ଜାଗାରେ। ସିଏ ହେଇପାରିବନି, ତମର ଇଏ ପସନ୍ଦ ଇଏ ହେଇବ ଆଉ ନାଇଁ କି? ଏମିତିଆ ଠିକ୍ କରିବି ଆଉ। ମହାପାତ୍ର 10 ଥର କହିଲା ପରେ ବି ଶୁଣି ପାରୁନୁ। 10 ଥର ନେଇକି ଭିଡ଼ିଓ ପକଉଛୁ, ରୋଷ୍ଟ କରୁଛୁ। କୋଉ ବାଣ୍ଡୁକୁ ଛୋଡ଼ିଉଛୁ ତୁ ଟିକେ କହିଲୁ ମୋତେ ହଇରେ। କ'ଣ ଭିଡ଼ିଓ ରୋଷ୍ଟ ହେଇଗଲା କ'ଣ ହେଇଗଲା? କ'ଣ ସିଏ ବାଣ୍ଡୁକୁ ଛଡ଼ିଗଲା? ମା ଆଜ୍ଞା ସିଏ ବାଣ୍ଡୁକୁ ଛଡ଼ିଆ ନାହିଁ, ତୁ ମା ଆଜ୍ଞା ବାଣ୍ଡୁକୁ ଛଡ଼ିଲୁ ମନେ ରଖ। ସିଏ ବାଣ୍ଡୁକୁ କିଛି ଛଡ଼ି ହେଇନି ମା ଆଜ୍ଞା। ଆଜ୍ଞା କନ୍ଦର୍ପ ମୁହାଁ କୋଉଠିଆ? ଆଁ ସତରିକ୍ଷା ତୋ ବୋଉ ବିଆ ନାଇଁ କି ମା ଆଜ୍ଞା? ତା ବୋଉର ଯଦି ବିଆ ଅଛି କ'ଣ ତୋ ବୋଉର ବିଆ ନାହିଁ ନା ତୋର ବିଆ ନାହିଁ ମା ଆଜ୍ଞା? ମୁଁ ଯାହା ସହିତ ବି ଯାଏ, ମୁଁ ଯାହା ସହିତ ଗାଣ୍ଡି ମରାଏ, ମୋ ବିଆ ଯାହାକୁ ଦେଖିକି ଠିଆ ହଉ କି ପାଣି ବାହାରୁ, ତୋ ବୋପାର କାହିଁ ଯାଉଛି? ମା କ'ଣ କହିଲୁ? ଯାହାକୁ ଦେଖୁ ଯାହାର ବାଣ୍ଡ ଦେଖୁଛି ତୋ ବିଆରୁ ପାଣି ବାହାରୁଛି ମା ଆଜ୍ଞା? ସେଇଟା ବିଆ ନା ମା ଆଜ୍ଞା ଆଉ କ'ଣ? ନା ଝରଣା ମା ଆଜ୍ଞା? ଖାଲି ଯା ଝରଣୁଛି ମା ଆଜ୍ଞା ପାଣି। ତୋ ମାଇକିନା ପା ବିଅ ଦାନ କରୁଛି ଯାଇକି, ବୁଲି ବୁଲିକି ବିଆ ଦାନ କଲାଣି। ତୁ ମାଇକି ତା ମାଇକିନା 2,000 ଟଙ୍କା ଦେଉଛି, ତୁ ଦେଖିଥିଲୁ? ତା ମାଇକିନା 2,000 ଟଙ୍କା ଦେଉଛି, ତୁ ଦେଖିଥିଲୁ ନାଇଁ କି? ତୁ ତ ମା ଆଜ୍ଞା ଏତେ ଭଦ୍ର ଅଛଟା, ତା ମାଇକିନା ଯଦି ମା ଆଜ୍ଞା 2,000 ଦେଲେ ମା ଆଜ୍ଞା ତୁ 200 ଟଙ୍କା ଦେଉଛୁ, ସେଇଟା କାହିଁ ମା ଆଜ୍ଞା ଭାବୁନୁ? କନ୍ଦର୍ପ ମୁହଁ, ତୁ ତ ଆସିକି ଇନଷ୍ଟାରେ ଏ ଭାଉଜ ସେ ଭାଉଜ ଯାହାକୁ ପାଉଛୁ ତାକୁ ଦେଖିକି ଭିଡ଼ିଓ କଲ୍ କରିକି ବାନଟା ଉଠିଆ କରିଦଉଛୁ, ପେଲି ଦଉଛୁ ଫୋନ୍ ଭିତରେ। ତୁ ଆସିକି ଛୋଡ଼ିଉଛୁ ଏଠି କ'ଣ? କ'ଣ ଭିଡ଼ିଓ କଲେ ଦେଖିକି ବାଣ୍ଡରେ ଗେଇ ଦେଉଛି ତମକୁ ଫୋନ୍ ଭିତରେ ପଶିକି? ମା ଆଜ୍ଞା ସେଇଟା ଫୋନ୍ ନା ମା ଆଜ୍ଞା ଆଉ କ'ଣ? ନା ମା ଆଜ୍ଞା ସେଇଟା ଗୋଟେ ରୁମ୍ ଭିତରେ ଦେଖା ଦେଖି ହେଉଥିଲା ରୁମ୍ ଭିତରେ ଫୋନ୍ରେ। ତା ମା ଆଜ୍ଞା ଯେମିତି ମୋବାଇଲର କଲ୍ ଡାଟା ସରିଗଲା, ତା ମା ଆଜ୍ଞା ସେଇଠି ନିଜ ଏମିତି ମାଦାର ଚୋତ। ମୁଁ ଯାହା ସହିତ ରୁହେ ଯାହା ବି କରେ, ତୋ ବୋପାର କ'ଣ ଯାଉଛି କିରେ? ମୋ ବାପାର କିଛି ଯାଉନି, ତମରି ଘର ଲୋକଙ୍କର ସବୁ ଯାଉଛି ମା ଆଜ୍ଞା। ତମ ଘର ଲୋକ ଛାଡ଼, ଯାହା କହିବେ ସେ ଶୁଣିଦେବେ ଛାଡ଼। ଜାଣି ସାରିଲି ନା ଘର ଲୋକ, ତମ ଘର ଲୋକ ବିଷୟରେ ଛାଡ଼, ସିଏ ଗୋଟେ ଅଲଗା କଥା, ଘର ଲୋକଙ୍କୁ କିଛି କହିଯାଉନି। ମା ଆଜ୍ଞା ତମର କ'ଣ ହେବ ସେଇଟା ଜାଣିଛ? ମା ଆଜ୍ଞା ଗୋଟେ ବାଇକ୍ ଗୋଟେ ଛୁଆ ମା ଆଜ୍ଞା ଇନଷ୍ଟାରେ ଏମିତି ବାଣ୍ଡ ବିଆ ଦେଖେଇକି ମା ଆଜ୍ଞା ଏମିତି କରୁଛ ଆଜ୍ଞା। ତମର କ'ଣ ମା ଆଜ୍ଞା କ'ଣ କହିବି? ତୁମ ମୁହଁରୁ କିଛି ମା ଆଜ୍ଞା ହୁଁ ଗିଁ କିଛି ବାହାରୁନି ମା ଆଜ୍ଞା। ଓହୋ ତୁ ଓହୋ ନା ବାଣ୍ଡ ଢୋ ମା ଆଜ୍ଞା? କହୁଥିଲୁ ପା ମତେ ଆସିଲେ ମତେ ଦେଖା କରିବୁ, ମତେ ଥରେ ଦବୁ, ତତେ ମନା କଲି ସେଇଥିପାଇଁ ବାଜିଲା। ମା ଆଜ୍ଞା ସେଦିନ ଛୋଡ଼ି ହଉଥିଲା କ'ଣ ନା ମୋ ନମ୍ବର କାହିଁକି ଦେଇଛୁ? ହଁ ତୁ ଆସିଥାନ୍ତା ଦେଖା କରେ, ଆଉ ସିଏ ଦେଇଥାନ୍ତା ଥରେ ତତେ କହିଥିଲା ଦେବାକୁ ନାଇଁ କି ମା ଆଜ୍ଞା? ମା ଆଜ୍ଞା ଭାଉଜ ନମ୍ବର ବି କେତେ ନେଇ ସାରିଲନି ମା ଆଜ୍ଞା। କ'ଣ କହିବି ତମକୁ ମା ଆଜ୍ଞା? ନମ୍ବର ବି ନେଇକି ଖେଳ କରୁଛ ସେମିତି ପାଖରୁ ମା ଆଜ୍ଞା, ମତେ ହସ ଲାଗୁଛି ଦେଖିବ। ତୁ ଗିହାଳିଆଟା ତ ଏକୁଟିଆ, ତୁ ଗିହାଳିଆ ଟୋକାଟା, ସେଇଥିପାଇଁ ସବୁ ମାଇକିନା ନାଇଁ ମା ଆଜ୍ଞା ମୁଁ ଗିଆଳିଆ ନୁହଁ, ତୁ ଏକଲା ଗିଆଳିଆ ମା ଆଜ୍ଞା ନାଇଁ କି? ସମିତିକି ତୁ ଆସି ଗେଇ ଦେଉଛୁ ନାଇଁ କି? ନିଜେ ତ କେତେ ଗିଆ ଖାଉଛି ସେଇଠି ନାହିଁ ମା ଆଜ୍ଞା, ତୁ ଆଉ ଯାଇକି ମା ଆଜ୍ଞା ଲୋକଙ୍କୁ ଗେଇ ଦେଉଛୁ ମା ଆଜ୍ଞା। ସେଇଥିପାଇଁ ସବୁ ମାଇକିନା ଆଉ ସବୁ ବୁଢ଼ୀ ମାନେ ମତେ ମାଗୁଥିଲେ, ମୁଁ ତୋ ନମ୍ବରଟାକୁ ଭାଇରାଲ କରିଦେଲି। କ'ଣ ଛୋଡ଼ି ହେଇଗଲା ସେଠୁ? ନମ୍ବର ବି ଭାଇରାଲ କରିଦେଉଛ? ମୁଁ ଜାଣିଛି କି ଲୋକଙ୍କୁ ଭାଇରାଲ କରେ, କି ଗୋଟେ କ'ଣ ହେଲେ ଭାଇରାଲ କରେ। ମା ଆଜ୍ଞା ତମ ବାଗିଆ ଲୋକ ନମ୍ବର ଭାଇରାଲ କରୁଛ? ନମ୍ବର କାହିଁକି ମୋ ବାଣ୍ଡ ନୁନା ମା ଆଜ୍ଞା ହାଇଲାଇଟ୍ କରିଦେଉନା ନେଇକି ମା ଆଜ୍ଞା। ମା ଆଜ୍ଞା ଖାଲି ପାଖରେ ଥାଆନ୍ତୁ, ତୋ ବାଣ୍ଡକୁ ଯଦି କାଟିକି ହାତରେ ନ ଧରେଇ ଦେଇଥାନ୍ତି ମତେ କହିଥାନ୍ତୁ। ଭାଉଜ ତମେ ବାଣ୍ଡ କଟା ବି ତମେ ଜାଣିଛ, କେମିତି ବାଣ୍ଡ କାଟନ୍ତି ସେଇଟା ବି ତମେ ଜାଣିଦେଇଛ, ଆଉ କିଛି କହିବାକୁ ବି ପଡ଼ିବନି ନାଇଁ କି? ରାଇଟ୍ ଭାଉଜ ରାଇଟ୍। ତମେ ଜାଣିଦେଇଛି ତମେ କେମିତି ଗିଆ ଖାଅ, ଆଉ ତମର ଭାଇ ତମେ କ'ଣ କେମିତି ହୁଅ ଭାଇ, କେମିତି ଘିଅ ଗିଆ। ଯୋଉ ଛୋଡ଼ି ହଉନୁ ତୁ ଭାବ ନା, ଏତେ ଯୋଉ ଭାବୁଛୁ ରୋଷ୍ଟ କରିଦଉଛୁ, ତୁ ଗୋଟେ ବଡ଼ ଲୋକ ବହୁତ ବଡ଼ କାମ କରିଦଉଛୁ କି ତତେ ଦେଖିକି ଲୋକ ଡରିଯିବେ, ବୁଝିପାରିଲୁ? ତତେ କହି ଆସେ, ଆମକୁ ବି କହି ଆସେ। ଆଜ୍ଞା ବୁଢ଼ୀ ମାନଙ୍କ ପଛରେ ପଡୁଛୁ, ତାପରେ ବି ଆସିକି ଏଠି ଛୋଡ଼ି ହଉଛୁ। ଲାଜ ମାଡୁନି ତ ମୁହଁକୁ ଟିକେ? ଅଲାଜୁକ ବେହିଆ। ହଁ ଭାଉଜ କ'ଣ କହିଲ? ସିଏ ବେହିଆ, ସିଏ ଅଲାଜିଆ, ସିଏ ବୁଢ଼ୀ ପଛରେ ପଢ଼ୁଛି ନାଇଁ କି? ତମେ ଯେତେବେଳେ ଯେଉଁ ଭିଡ଼ିଓ କରି ସିଏ ରୋଷ୍ଟ ମାରିଦେଲା କ'ଣ କଲା, ତାର ସେଇଟା ଭୁଲ ହେଇଗଲା ନାଇଁ କି? ତମେ ଯେତେବେଳେ ଆସିକି ଭିଡ଼ିଓରେ ତମେ ଆଜ୍ଞା ତମ ଆକାଉଣ୍ଟ ପ୍ରାଇଭେଟ୍ କରିକି ଆଜ୍ଞା ତମେ ନିଜେ କରି ଇନଷ୍ଟାରେ ଛାଡ଼ିଲେ, ତମର କାହିଁ ଗାଣ୍ଡି ଗଲି ହେଉଥିଲା ଆଜ୍ଞା? ଡାଇରେକ୍ଟ ପବ୍ଲିକରେ ଦେଖାଉଥିଲ ରୋଷ୍ଟ ଖାଇବନି ଆଉ କିଏ ଖାଇବ ଆଜ୍ଞା? ତମେ ଯେଉଁଠୁ ପବ୍ଲିକରେ ଦେଖାଉଛ, ପବ୍ଲିକ ଲୋକ ହିଁ ତମକୁ ଗେହୁଛନ୍ତି, ଆଉ ତ କେହି ବାହାର ଲୋକ ଗେହୁନାହାନ୍ତି ତ, ସେଇ ପବ୍ଲିକ ଲୋକ ତମକୁ ଗେହୁଛନ୍ତି ଅଧା ଲୋକ। ଆଜ୍ଞା ସେଇ କଥା ମୁଁ କହୁଛି,
ତମେ କାହିଁ ସେଇ କାମ କାହିଁ କରୁଥିଲ ଆଉ ଏମିତି କାହିଁ ତା ପାଖରୁ ଗିଆ ଖାଉଛ? ଆଜ୍ଞା ଭଲ ଭିଡ଼ିଓ କଲନି ଯେମିତି ଅନ୍ୟମାନେ କରୁଛନ୍ତି। ନାଇଁ ମୁଁ ତ ଗୋଟେ ଘିଆଇ ଆଉ ଆଜ୍ଞା। ହଉ ଭାଇ ମାନେ ରହିଲି ଆଉ ଯାହା ମଜା ମସ୍ତି ହେଇଗଲା ଆଉ ସେଗୁଡ଼ା ସବୁ ଭୁଲି ଯାଅ ଭାଉଜ ଘିଆ ଛାଡ଼ ଯାହା ହେଇଛି ହେଲା ଆଉ ରହିଲି। ଜୟ ଜଗନ୍ନାଥ ଟାଟା।